ଏଥିରେ ପ୍ରଯୋଜନା ସଂସ୍ଥା ଏବଂ ପ୍ରଯୋଜକ ନିଜେ ଅଭିନେତା ହିସାବରେ ଡେବ୍ୟୁ କରୁଛନ୍ତି। ତାଙ୍କୁ ମୁଁ ପ୍ରଥମେ ତ ଅଶେଷ ଧନ୍ୟବାଦ ଦେବି ଯେ ସେ ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ହୋଇଛନ୍ତି। ନମ୍ରତା ଥାପା ଏଥିରେ ପୁଣି ଥରେ ଅଭିନୟ କରିବା ପାଇଁ ଆସିଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ବହୁତ ପ୍ରକାର ଗେଟଅପ୍ ମୋର ଅଛି, ଅନୁଧ୍ୟାନ କର, ଜାଣିପାରିବ। ସବୁ କଥାରେ ଆପଣ ସେକ୍ସ ଆଡ଼କୁ କାହିଁ ପଳେଇ ଯାଉଛନ୍ତି? ସେକ୍ସ ଛାଡ଼ିକି ବହୁତ ରାକେଟ ଅଛି। କାରଣ ଆପଣମାନେ ଛୋଟବେଳେ ଯୋଉ ବ୍ୟାଡମିଣ୍ଟନ ଖେଳୁଥିଲେ, ସେଟା ବି ଗୋଟେ ରାକେଟରେ ଖେଳ ହଉଥିଲା। ଏ ରାକେଟରେ କିଛି ଲେଖା ହେଇନି, ଖାଲି ରାକେଟ ଲେଖା ହେଇଛି। ପ୍ରିମିୟର ଆଜି ଆପଣ ଆସିଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଆମ ଓଡ଼ିଆ ସିନେମା ଜଗତର ଆଉ ଏକ ସିନେମା ରାକେଟ, ଆଉ ଏଥିରେ ପ୍ରଯୋଜନା ସଂସ୍ଥା ଏବଂ ପ୍ରଯୋଜକ ନିଜେ ଅଭିନେତା ହିସାବରେ ଡେବ୍ୟୁ କରୁଛନ୍ତି। ତାଙ୍କୁ ମୁଁ ପ୍ରଥମେ ତ ଅଶେଷ ଧନ୍ୟବାଦ ଦେବି ଯେ ସେ ଓଡ଼ିଆ ସିନେମା ଜଗତ ସହିତ ଜଡ଼ିତ ହୋଇଛନ୍ତି। ଆଶା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସିନେମାଟି ଲୋକମାନଙ୍କ ଦ୍ୱାରା ଆଦୃତ ହେଉ, ଲୋକମାନଙ୍କ ଦ୍ୱାରା ଭଲ ପାଇବା ମିଳୁ ଏବଂ ଗ୍ରହଣୀୟ ହେଉ। ଲୋକମାନେ ପୁଣି ଏକ ନୂଆ ସିନେମା ହିସାବରେ ରାକେଟକୁ ଭଲ ପାଇବା ଦିଅନ୍ତୁ। ଏବଂ ଏଥିରେ ଆଉ ଜଣେ ଡେବ୍ୟୁ କରିଥିବା ଓଡ଼ିଶାରେ ହିରୋଇନ୍, ଯିଏ ସ୍ୱର୍ଗତ ହର ପଟ୍ଟନାୟକ ଏବଂ ସ୍ୱର୍ଗତ ବସନ୍ତ ନାୟକଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିବା I love you, ଯିଏ ଏକ ମାଇଲଷ୍ଟୋନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଓଡ଼ିଆ ସିନେମା ଜଗତର। ନମ୍ରତା ଥାପା ଏଥିରେ ପୁଣି ଥରେ ଅଭିନୟ କରିବା ପାଇଁ ଆସିଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ଏବଂ ମୁଁ ଗୋଟିଏ ଜିନିଷ ଜାଣିଛି ଯେ ଇଏ ଉତ୍କଳୀୟ ମାଟି, ଜଗନ୍ନାଥଙ୍କ ମାଟି, ଓଡ଼ିଶା ମାଟିରେ ଯିଏ ଥରେ ଆସିଛି, ତାଙ୍କୁ ଯେଉଁ ଭଲ ପାଇବା ମିଳିଛି, ସେ କେବେ ବି ମାଟିକୁ ଭୁଲି ପାରିନାହାନ୍ତି। ତେଣୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସେ ପୁଣି ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସେ ଆହୁରି ବହୁତ ସିନେମା କରନ୍ତୁ। ପୁଣି ଓଡ଼ିଶାରୁ ଯେଉଁ ଭଲ ପାଇବା ଦେଇ, ଯେଉଁ ଆଶୀର୍ବାଦ ପାଇ ଜଗନ୍ନାଥଙ୍କର ଯାଇକି ବାହାରେ ବି କାମ କରିଥିଲେ, ପୁଣି ସେ ଓଡ଼ିଶାକୁ ଫେରିଛନ୍ତି। ତାଙ୍କର ଏ ଯେଉଁ ସେକେଣ୍ଡ ଇନିଂସଟା ଭଲ ଭାବରେ କଟୁ ଏବଂ ଇଏ ସିନେମା ରାକେଟ ସବୁ ଲୋକଙ୍କ ଦ୍ୱାରା, ଦର୍ଶକଙ୍କ ଦ୍ୱାରା ଆଦୃତ ହେଉ, ଭଲ ପାଇବା ମିଳୁ। ବହୁତ ପ୍ରକାର ଗେଟଅପ୍ ମୋର ଅଛି, ଅନୁଧ୍ୟାନ କର, ଜାଣିପାରିବ। ପ୍ରଯୋଜନା ସଂସ୍ଥା ତରଫରୁ ନାଁଟି ଦିଆଯାଇଛି। ନିଶ୍ଚିତ ଭାବରେ କିଏ ଜ୍ଞାନୀ ଗୁଣୀ ଲୋକ ଏ ନାଁଟି ଦେଇଥିବେ, ତେଣୁ ସେ ନାଁ ଉପରେ ମୁଁ କମେଣ୍ଟ କରିବାର କିଛି। ସବୁ କଥାରେ ଆପଣ ସେକ୍ସ ଆଡ଼କୁ କାହିଁ ପଳେଇ ଯାଉଛନ୍ତି? ସେକ୍ସ ଛାଡ଼ିକି ବହୁତ ରାକେଟ ଅଛି। କାରଣ ଆପଣମାନେ ଛୋଟବେଳେ ଯୋଉ ବ୍ୟାଡମିଣ୍ଟନ ଖେଳୁଥିଲେ, ସେଟା ବି ଗୋଟେ ରାକେଟରେ ଖେଳ ହଉଥିଲା। ଏ ରାକେଟରେ କିଛି ଲେଖା ହେଇନି, ଖାଲି ରାକେଟ ଲେଖା ହେଇଛି। ଋଷିକେଶ ଆସ, ପ୍ରୟାଗ ଆସ, ଜାଣିବ। ଏଠି ମୁଁ ଅଛି, ସାଧାରଣ ଲୋକ ହିସାବରେ ବୁଲୁଛି। ତେଣୁ ଜୀବନର ବିଭିନ୍ନ ପ୍ରକାର ମୋଡ଼ରେ ଲୋକମାନେ ଯାଉଛନ୍ତି, ତେଣୁ ଯାହାକୁ ଯାହା ଭଲ ଲାଗୁଛି। ଆପଣମାନେ ଯେଉଁ ଆଜି ଲୋକ ପ୍ରତିନିଧି ହେଇଛନ୍ତି ବା ରିପୋର୍ଟର ହେଇଛନ୍ତି, ଆପଣଙ୍କ ଦ୍ୱାରା ହେଇନାହାନ୍ତି। ଉପରୁ ଗୋଟେ ନିର୍ଦ୍ଦେଶ, ଆପଣ ଏଇଟା କରିଛନ୍ତି। ନହେଲେ ହୁଏତ ଆପଣ ଆଇଏଏସ୍ ଅଫିସର ହେଇଥାନ୍ତେ, ନହେଲେ ଗୋଟେ ବିଜନେସମ୍ୟାନ୍ ହେଇଥାନ୍ତେ। ଆପଣ ଆଜି ଯେଉଁ କର୍ମ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆପଣଙ୍କର ଲେଖା ଥିଲା, କାହା ନିର୍ଦ୍ଦେଶରେ ଆପଣ କରୁଛନ୍ତି। ତେଣୁ କାହା ନିର୍ଦ୍ଦେଶ କେତେବେଳେ ଆପଣ ଭଗବାନ କରନ୍ତୁ, ଆପଣମାନେ ସବୁ ବଡ଼ ବଡ଼ କୋଟିପତି ହୁଅନ୍ତୁ, ବଡ଼ ବଡ଼ ଜାଗାରେ ପହଞ୍ଚନ୍ତୁ, ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତେଣୁ କେତେବେଳେ କାହାର ରାସ୍ତା କେତେବେଳେ କେଉଁ ମୋଡ଼ ଧରିବ ଆମେ ଜାଣିନାହାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଯେଉଁ ଭାରତବର୍ଷର ଯେଉଁ ସିଚୁଏସନ୍ ଚାଲିଛି, ଯେଉଁ ଆତଙ୍କୀମାନଙ୍କ ଦ୍ୱାରା ଆଜି ଯେଉଁ ପେଲଗାଁରେ ଯେଉଁ ପ୍ରକାର ନରସଂହାର ହେଇଛି, ଏହା ନିହାତି ନିନ୍ଦିତ, ନିନ୍ଦାଯୋଗ୍ୟ ଏବଂ ଆମେ ସମସ୍ତେ ଭାରତୀୟମାନେ ଏକାଠି ହେବା ନିହାତି ଦରକାର। ପାକିସ୍ତାନର ସମସ୍ତ ସିନେମାକୁ ଭାରତରେ ବ୍ୟାନ୍ କରିଛନ୍ତି। ଏବଂ ଆଜିର ନ୍ୟୁଜ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୃହମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସବୁ ଷ୍ଟେଟ୍ମାନଙ୍କୁ ଯେ ଯେଉଁମାନେ ଭିଜାରେ ଅଛନ୍ତି ପାକିସ୍ତାନର ଲୋକମାନଙ୍କୁ ତୁରନ୍ତ ସେମାନଙ୍କୁ ହାଇ ଆଲର୍ଟ ଜାରି କରାହେଇଛି, ସେମାନଙ୍କୁ ପାକିସ୍ତାନକୁ ଫେରାଇ ଦେବା ପାଇଁ। ଏହା ଏକ ନିହାତି ଭାବରେ ଏ ପଦକ୍ଷେପଟି ସ୍ୱାଗତ ଯୋଗ୍ୟ।